କଟକରେ ବଢ଼ି ବଢ଼ି ଚାଲିଛି ଅପମିଶ୍ରିତ କମ୍ପାନୀଙ୍କ ସଂଖ୍ୟା। ଆଜି ପୁଣି ଏକ ଅପମିଶ୍ରିତ ମସଲା କାରଖାନା ଉପରେ ହୋଇଛି ରେଡ୍। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳଠାରେ ଚାଲୁଥିବା କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ ଚାଉଳିଆଗଞ୍ଜ ଥାନା ଅଧିକାରୀ ସମେତ ଏସ୍ସିପି ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କାରଖାନାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ କାରଖାନା ମାଲିକ ଆବଶ୍ୟକ ଅନୁଯାୟୀ କାଗଜପତ୍ର ଦେଖାଇବାରେ ସକ୍ଷମ ହୋଇନଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଅଞ୍ଚଳ କୌଣସି ଶିଳ୍ପାଞ୍ଚଳ ନଥାଇ ଘରୋଇ ଅଞ୍ଚଳରେ ଏତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିପରି ହେଲା ସେ ନେଇ ପ୍ରଶ୍ନ ଉଠୁଛି, ଯାହାକି କାରଖାନା ବେଆଇନ ଓ ଅପମିଶ୍ରିତ ହୋଇଥିବା ଜାଣିବାକୁ ପାଇଥିଲେ ପୋଲିସ ଅଧିକାରୀ। ଶୁଣନ୍ତୁ, ଏଇଟା ଗୋଟେ ଆମେ ଖବର ପାଇଥିଲୁ ଯେ ଏଠି ଖାଦ୍ୟ ଅପମିଶ୍ରଣ ହେଉଛି ବଦିମୂଳ ଜାଗାରେ। ତେଣୁ ଆଜି ଆମେ ପୋଲିସ ଡିପାର୍ଟମେଣ୍ଟ ଆଉ ସିଏମ୍ସି ଫୁଡ଼ ଡିପାର୍ଟମେଣ୍ଟ ଇଏରୁ ମୁଁ ହେଲ୍ଥ ଅଫିସର ଆମେ ଏକାଠି ଆସିକରି ଏଠି ଦେଖିଲୁ ଯାହା ଆକ୍ଚୁଆଲି ଆମେ ସେଇଆ ପାଇଲୁ। ତେଣୁ ଏଠାରେ ବିଭିନ୍ନ ଯେଉଁ ରଙ୍ଗ ନିଷିଦ୍ଧ ରଙ୍ଗ ଏଥିରେ ମିଶାଯାଉଛି, ତେଣୁ ଏଇଟାକୁ କେମିକାଲ ଇଏ ପାଇଁ ପଠାଯିବ ଲାବୋରେଟରୀକି। ଏବଂ ଯେଉଁ ପ୍ୟାକେଜ ଆମେ ଦେଖିଲୁ ସବୁ ହଳଦୀଗୁଣ୍ଡ ହଉ ଲଙ୍କାଗୁଣ୍ଡ ହଉ ସେଥିରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ସେଥିରେ ତା'ର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ମେନ୍ସନ୍ ନାହିଁ କି FSSI ଲାଇସେନ୍ସ ମଧ୍ୟ ଉଲ୍ଲେଖ ନାହିଁ। ତେଣୁ ଏଇଟା ମିସ୍ବ୍ରାଣ୍ଡିଂରେ ଯିବ, ତେଣୁ ଏଇଟାକୁ ଆଇନ ଅନୁଯାୟୀ ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ପନିସେବୁଲ। ଲାଇସେନ୍ସ ସରିଯାଇଛି ସେଇଟା March 19, ତେଣୁ ସେ ମଧ୍ୟ ଟ୍ରେଡ୍ ଲାଇସେନ୍ସ ସେଇଟା ମଧ୍ୟ ସେ ଆଉ ରିନୁଆଲ୍ କରିନାହାନ୍ତି। ତେଣୁ ସବୁ ଦୃଷ୍ଟିରୁ ଏଇଟାକୁ ଆମେ ଲାବୋରେଟରୀ ଯିବ ତ ସିଜ୍ ହେଉଛି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଯେଉଁଟାକି ଆମକୁ ଡାଉଟ୍ ଲାଗିଲା ସେଟାକୁ ଆମେ ସାମ୍ପଲ୍ ନେଇଯାଇଛୁ। ନିଶ୍ଚିନ୍ତ ଭାବରେ ଏଇଟା ଯେଉଁ ପ୍ରକାର ମିଶିଛି ଏବଂ ଯଦି ସେଇଟା ଲାବୋରେଟରୀରୁ ସେଇ ଜିନିଷ ଆସିଲା ତେବେ ନିଶ୍ଚିନ୍ତ ଭାବରେ ଏଇଟା ଲିଭର ଏବଂ କ୍ୟାନ୍ସର ହେବାରେ ଏଇଟା ବହୁତ ଏଇଟା ହେଲ୍ପ କରେ। ତେବେ ନୋଭା ନାଁରେ ଏକ କମ୍ପାନୀ କରି ନିଜ ଘରେ ମାଲିକ ଚଳାଉଥିଲେ, ପ୍ୟାକେଟିଂ କରିବା ପାଇଁ ମଧ୍ୟ କର୍ମଚାରୀମାନେ କାମ କରୁଥିଲେ। ତେବେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡରେ ଅପମିଶ୍ରିତ ହୋଇଥିବା ବେଳେ ଏହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ ଦେଖାଦେବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଉ କେତେ କ୍ୱାଣ୍ଟିଟି ମିଶାଉଛନ୍ତି ତାହା ବି ପ୍ୟାକେଟରେ ଲେଖା ହୋଇନାହିଁ। ଏସବୁ ଦିଗକୁ ଦେଖି ଏହା ଅପମିଶ୍ରିତ ଆଉ ଜାଲ ଭେଜାଲ କମ୍ପାନୀ ବୋଲି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବାକୁ ପାଇଥିଲେ। ତେବେ ଏସବୁ ଘଟଣାକୁ ଖଣ୍ଡନ କରି କମ୍ପାନୀ ମାଲିକ ସଫେଇ ଦେଇ କହିଛନ୍ତି କମ୍ପାନୀର କାଗଜପତ୍ର ଠିକ୍ ଅଛି ଆଉ କୌଣସି ଭେଜାଲ କରାଯାଉ ନାହିଁ। ଜିରା ଫୁଟଣ ପ୍ୟାକେଟ କରାଯାଉଥିବା ବେଳେ ଏହି କାରଖାନାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଲ୍ କରି 5-6 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ବ୍ୟବହୃତ ମେସିନ୍ ଆଦିକୁ ଜବତ କରିଛି ପୋଲିସ। ଦେଖୁଛନ୍ତି ଆମ କମ୍ପାନୀର କ'ଣ କେମିତି ମାଲ ଚାଲିଛି ସେମିତି ଦେଖୁଛନ୍ତି। ନା, ମାର୍ଚ୍ଚ ମାସରୁ କରୋନା ସକାଶେ ହେଇନଥିଲା, ତାପରେ ଆମେ ଆପ୍ଲାଏ କରୁଛୁ, ଆମକୁ ଅଲରେଡି ସେ ଆଲର୍ଟ କରିଦେଇଛନ୍ତି ଆଉ ତା ରସିଦ ବି ଆମ ପାଖରେ ଅଛି। ସିଏ ତ ଅଭିଯୋଗ କରିବେ, କିନ୍ତୁ ଆମର ଆମେ ଜାଣିବାରେ ଆମର ଠିକ୍ ଅଛି, ଆମର ଲାଇସେନ୍ସ ଆମର ଯେଉଁ ମାଲର ଅଛି ସେଇଟା ସାମ୍ପଲ୍ ନେଇ ଟେଷ୍ଟ କରାଯାଉ କେତେ ପରସେଣ୍ଟ କ'ଣ କଲର୍ ରହୁଛି, ଆମ ଫୁଡ଼୍ କଲର୍ ଆଡ଼୍ କରୁଛୁ ଯେତିକି ଦରକାର, କେଉଁଠି ସେମିତି ସବୁ ଜିନିଷରେ ଆଡ଼୍ ହେଉନି। କାରଣ ମିଲିଂ ହେଉଛି ଏଠି ଯାଇନି, ଏଠି ପ୍ୟାକିଂ ହେଉଛି ଗୋଟେ ଜାଗା, ଏଠି ଦୁଇ ଜାଗା ଆଉ ସେଇଟା ଭଡ଼ା ନେଇକି ଆମେ କରୁଛୁ ମିଲିଂଟା। ହଁ, କମର୍ସିଆଲ ବି କରିଛୁ ଇଏ। ପାଖାପାଖି ମାସେ ଧରି ଚାଲିଥିବା ଭେଜାଲ ଅପମିଶ୍ରିତ କମ୍ପାନୀ ଉପରେ ପୋଲିସ ଓ ସିଏମ୍ସି ଚଢ଼ାଉ ଜାରି ରଖିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, QOP ନ୍ୟୁଜ୍।